ଭୃଗୁ ବାବୁ, ଯଦି ଆପଣ ଶୁଣିପାରୁଛନ୍ତି ମୋର ଆପଣଙ୍କ ପ୍ରଶ୍ନ, ଯାହା ଯାହା ବର୍ତ୍ତମାନ କୋଭିଡ୍ ମ୍ୟାନେଜମେଣ୍ଟକୁ ନେଇ ସରକାରଙ୍କର ପଦକ୍ଷେପ, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ କୋଉଠି କୋଉଠି ସୁଧାର ଆସିବା ଦରକାର ସଂକ୍ଷେପରେ? ଶାନ୍ତି ବାବୁ, ଆମେ ଆଜି ଯୋଉ ଘଟଣା ଆପଣ ଉଲ୍ଲେଖ କରିକି ଆଜି ଚର୍ଚ୍ଚା ଆରମ୍ଭ କରୁଛନ୍ତି, ଏଭଳି ଘଟଣା ଗଞ୍ଜାମ ଜିଲ୍ଲାରେ ମଧ୍ୟ ହେଇଛି ଏବଂ ବିନା ଅକ୍ସିଜେନ୍ କାରଣରୁ ମଧ୍ୟ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ପେସେଣ୍ଟ ମୃତ୍ୟୁବରଣ ହେଇସାରିବାର 2 ଦିନ ପରେ ମଧ୍ୟ ପରିବାର ଲୋକଙ୍କୁ ପଚରାଯାଉଛି ଯେ ତାଙ୍କର ପରିବାର ଲୋକ କେମିତି ଅଛନ୍ତି। ତେଣୁ ଇଏ ଘଟଣା ପ୍ରଥମ ନୁହଁ। ଗତ 7-8 ଦିନ ଧରି ଭାରତୀୟ ଜନତା ପାର୍ଟି ପୁରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମେ ଆମର ହେଲ୍ପଲାଇନ ଏବଂ ଆମର ନେତା କାର୍ଯ୍ୟକର୍ତ୍ତା ମାନେ ଗୋଟେ କୋଭିଡ ମ୍ୟାନେଜମେଣ୍ଟର ସହଯୋଗର ହାତ ଭଲ୍ୟୁଣ୍ଟରିଲି ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ବିଗତ 7-8 ଦିନ ଧରିକିରି ଆମର ଯାହା ଅନୁଭବ ହେଇଛି ବିଭିନ୍ନ ନେତାମାନଙ୍କ ଠାରୁ, ବିଭିନ୍ନ ଜିଲ୍ଲାମାନଙ୍କ ଠାରୁ, ତାକୁ ଆମେ ଆଜି ରାଜ୍ୟ ପ୍ରଶାସନିକ ଅଧିକାରୀ, ଚିଫ୍ ସେକ୍ରେଟାରୀ ଏବଂ ଡେଭଲପମେଣ୍ଟ କମିଶନର ସହିତ ଆମର ଗୋଟେ ଉଚ୍ଚସ୍ତରୀୟ ଡେଲିଗେସନ ଆଜି କଥାବାର୍ତ୍ତା କରିଛନ୍ତି। ଆମେ ସ୍ପଷ୍ଟ ଭାବରେ କହିଛୁ ଯେ ପେସେଣ୍ଟ ମାନଙ୍କର ମାନେ ହେଲ୍ଥ ସ୍ଥିତି, ଗୋଟେ ହେଲ୍ଥ ବୁଲେଟିନ ତାଙ୍କର ପରିବାର ଲୋକଙ୍କୁ ନିଶ୍ଚିତ ଭାବରେ ଦବା ଦରକାର। ଯୋଉ ଯୋଉ କଥା ନେଇକି ଆଜି ଆପଣ ଚର୍ଚ୍ଚା କରୁଛନ୍ତି ଯେ ମୃତ୍ୟୁ ହେଇଯାଇଛି କିନ୍ତୁ ପରିବାର ଲୋକ ଜାଣିନାହାନ୍ତି, ଏ କଥା ସାରା ରାଜ୍ୟରେ ହେଇଛି ଯେ 1-2 ଦିନ 3 ଦିନ ପର୍ଯ୍ୟନ୍ତ ମଧ୍ୟ ପରିବାର ଲୋକଙ୍କୁ ତାଙ୍କର ସ୍ୱାସ୍ଥ୍ୟର ଖବର ମିଳୁନାହିଁ। ଏ ହଉଛି ଏକ କଥା। ଦ୍ୱିତୀୟ କଥା, ଆମେ ସ୍ପଷ୍ଟ ଭାବରେ କହିଛୁ ଯେ ଯୋଉ ପ୍ରକାର RT-PCR ଆଣ୍ଟିଜେନ୍ ଟେଷ୍ଟିଂ ହଉଛି, ଇଏ 40,000 ସଂଖ୍ୟା 42,000 ସଂଖ୍ୟାରେ ସୀମିତ ରହୁଛି। ୟାକୁ ବ୍ୟାପକ ନ ବଢେଇଲା ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହବା ଡିଫିକଲ୍ଟ ହବ। ଆଜ୍ଞା। ତୃତୀୟ, ଆମେ କହିଛୁ ଯେ ହସ୍ପିଟାଲରେ ଯୋଉ ପ୍ରକାର ସମସ୍ୟା ଅଛି, ଅକ୍ସିଜେନ୍ ହଉ, ICU ବେଡ୍ ହଉ, ଭେଣ୍ଟିଲେଟରର କଥା ହଉ, ଆମ୍ବୁଲାନ୍ସ ହଉ, ଡାକ୍ତର ହଉ, ନର୍ସ ହଉ, ପ୍ୟାରାମେଡିକାଲ ଷ୍ଟାଫ ହଉ, ଏ ସମସ୍ତ କଥାର ଗୋଟେ ବ୍ୟାପକ ମାନେ ମନିଟରିଂ ଠିକ୍ରେ ହଉ। ଆମେ କହିଛୁ ଯେ ଯେତିକି ବେଡ୍ ସଂଖ୍ୟା ରାଜ୍ୟରେ ଅଛି ଏହା ପସିବଲ ନୁହଁ, ଏତିକିରେ ସମସ୍ୟାର ସମାଧାନ ହବ ନାହିଁ। ନିଜେ ରାଜ୍ୟ ସରକାର କହିଛନ୍ତି ଯେ ମେ ମାସରେ ସଂଖ୍ୟା ବଢିପାରେ, ଯଦି ବଢିବ ତାହେଲେ ବେଡ୍ର ସଂଖ୍ୟା ମଧ୍ୟ ଅଧିକ ଦରକାର। ଆଜି ଚିଫ୍ ସେକ୍ରେଟାରୀ ଏବଂ ଡେଭଲପମେଣ୍ଟ କମିଶନର ଆମକୁ ଏସ୍ୟୁରାନ୍ସ ଦେଇଛନ୍ତି ଯେ 17-18 ହଜାର ସଂଖ୍ୟା ଏବେ ବେଡ୍ ଅଛି, ୟାକୁ ଆଉ 15,000 ସଂଖ୍ୟା ପର୍ଯ୍ୟନ୍ତ ବଢେଇବେ। ଯୋଉ ଯୋଉ ପ୍ରକାର ଏବେ ସ୍ଥିତି ଜଣାପଡୁଛି ଯେ କଣ୍ଟେନମେଣ୍ଟ ଜୋନ୍, ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ କରିବା, ଅର୍ବାନ ଏରିଆରେ କେମିତି କରାଯିବ, ରୁରାଲ ଏରିଆରେ କେମିତି କରାଯିବ, ୟାର ଗୋଟେ ବ୍ୟାପକ ସମସ୍ୟା ଅଛି। ସବୁଠୁ ମୂଳ ସମସ୍ୟା ହଉଛି ଯେ ଯୋଉ ଭଳିଆ ଜିଲ୍ଲା ମାନଙ୍କର ରେଫରାଲ ହସ୍ପିଟାଲକୁ ପଠଉଛନ୍ତି, ଜଣେ ଧରନ୍ତୁ ଝାରସୁଗୁଡ଼ାର ସମସ୍ୟା ଅଛି, ତାକୁ ରେଫର କରିଦଉଛି ଧରନ୍ତୁ ବୁର୍ଲା ମେଡିକାଲ ହଉ କି ଭୁବନେଶ୍ୱର ହଉ କି କଟକ ହଉ କି ଯୋଉଠିକି ବି ହଉ, ୱିଦାଉଟ୍ ସିଇଙ୍ଗ ଦାଟ ଭୁବନେଶ୍ୱର କି କଟକରେ ବେଡ୍ ଅଛି କି ନାହିଁ, ICU ଅଛି କି ନାହିଁ, ଭେଣ୍ଟିଲେଟର ଅଛି କି ନାହିଁ, ତାକୁ ରେଫର କରିଦଉଛନ୍ତି।